ଜଣେ ଯୁବକ ଗୋଟିଏ ଗର୍ଭବତୀ ଛେଳିକୁ ଦୁଷ୍କର୍ମ କରିବା ପରେ ଯନ୍ତ୍ରଣା ସହି ନପାରି ଛେଳିଟିର ମୃତ୍ୟୁ ହୋଇଛି। ଆଉ ଦୁଷ୍କର୍ମକାରୀ ଯୁବକ ନାମରେ ଅଭିଯୋଗ ହେବାରୁ ପୁଲିସ ଯୁବକ ଜଣକୁ ଅଟକ ରଖି ଏହାର ତଦନ୍ତ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ଗ୍ରାମର ମହେଶ୍ୱର ଦାସଙ୍କ ଛେଳି ଗୁହାଳ ଭିତରେ ବିଳମ୍ବିତ ରାତିରେ ଗ୍ରାମର ବସନ୍ତ ଦାସ ନାମକ ଜଣେ ଯୁବକ ପଶି ଗର୍ଭବତୀ ଛେଳିଟିକୁ ଦୁଷ୍କର୍ମ କରିଥିଲା। ତେବେ ଛେଳିଟି ରଡ଼ି ଛାଡ଼ିବାରୁ ତାଙ୍କ ପରିବାର ଲୋକମାନେ ଉଠି ଦେଖିଥିଲେ ଯେ ବସନ୍ତ ଉଲଗ୍ନ ଅବସ୍ଥାରେ ଛିଡ଼ା ହୋଇଛି ଓ ଛେଳିର ପ୍ରାଇଭେଟ ପାର୍ଟରୁ ରକ୍ତସ୍ରାବ ହେଉଛି। 1 ତାରିଖ 10, 1 ତାରିଖ 10ଟା ଖଣ୍ଡେ ଟାଇମ୍ ହେବ, ରାତି 10ଟା। ଆଉ ସେ ଛେଳି ବୁଗେଇଲା। ମୁଁ ଯେମିତି ଘନି ଦୌଡ଼ିକି, ଆଉ ସେ ତାଙ୍କର ମୋ ଘର ପଶୁଛନ୍ତି, ଆଉ ବସନ୍ତ ଦାସ ଆଉ। ସେଇଠୁ? ଆଉ ମୁଁ ଖୋଲିକି ଯାଇ ପଚାରିନି, ଏଠି କାହିଁ ପଶୁଛ? ଆଉ କିଛି କହିଲେନି। ଆଉ ଯାଇ ଛେଳିକି ଦେଖିଲା ବେଳକୁ ବ୍ଲଡ଼ ହେଉଛି। ମୋ ଛେଳି ତାର ସକାଳୁ ମରିଗଲା ଆଉ। କୋଉଠି ବ୍ଲଡ୍? ପରିସ୍ରା ଦରଜାର ବ୍ଲଡ଼ ବାହାରିଛି ଆଉ। ଆଉ ସେ ତାର ମରିଗଲା ମୋ ଛେଳି। ଆଉ ମୁଁ ଛେଳି ଅନ୍ୟାୟ ମାଗୁଛି। ସେ ଗୋଟେ ପଶୁ ଜନ୍ତୁ। ଆଉ ସିଏ ପୁଣି ସେ ଶାସ୍ତି ଭୋଗିବ, ଯଦି ସେ ଦଣ୍ଡ ପାଇବ ଦରକାର। ହଁ ହଁ ମଣିଷଟେ ହେଇଥିଲେ। କ'ଣ ହେଇଛି ବୋଲି ଛେଳିର ଭାବୁଛନ୍ତି? ଦୁଷ୍କର୍ମ ହେଇଛି ଆଉ। ଏ ନେଇ କୋଉଠି ଅଭିଯୋଗ କରିଛନ୍ତି? ହଁ, ମୁଁ ସିମୁଳିଆ ଥାନାରେ ଅଭିଯୋଗ କରିଛି। ଆଚ୍ଛା, ଠିକ୍ ଅଛି। ଛେଳିଟି ବର୍ତ୍ତମାନ ମରିଯାଇଛି? ମରିଯାଇଛି ଛେଳି। ପରେ ପରିବାର ଲୋକମାନେ ଗର୍ଭବତୀ ଛେଳିଟିକୁ ଅନ୍ତରା ପଶୁ ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ତେଣୁ ଗର୍ଭବତୀ ଛେଳିଟିକୁ ଦୁଷ୍କର୍ମ ହୋଇଥିବା ନେଇ ମହେଶ୍ୱରଙ୍କ ସ୍ତ୍ରୀ ବାସନ୍ତୀ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ଥାନା ଅଧିକାରୀ ଦୁଷ୍କର୍ମକାରୀ ଯୁବକକୁ ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରୁଥିବା ଜଣାପଡ଼ିଛି। କ'ଣ ହେଇଛି ଛେଳିର? ଆଜି ପୋଷ୍ଟମର୍ଟମ କଲେ, କ'ଣ ସେ ବିଷୟ ଟିକେ କହିଲେ। ଏଇଟା ତ ପୋଲିସ କେସ୍ ଆସିଥିଲା ଯେ ସେମାନେ ତାଙ୍କର କହୁଛନ୍ତି ଯେ ଡେଥ୍ ତ ହେଇଯାଇଛି, ସେକ୍ସୁଆଲ ଆସଲ୍ଟ ଡେଥ୍ ହେଇଛି ନା ନାହିଁ, ସେ ଆମର ଇନଭେଷ୍ଟିଗେସନ ପାଇଁ ସେମାନଙ୍କୁ ଆଣିଥିଲେ ପୋଷ୍ଟମର୍ଟମ କରିବାକୁ। ଆଉ ଯାହା ପ୍ରାଇମା ଫେସି ସେଟା ଯୋଉ ରହିଛି ଆପଣଙ୍କର, ପ୍ରଥମ ଭାଜାଇନାଲରୁ ଯାହା ଜଣାପଡ଼ୁଛି ଇଞ୍ଜୁରିଜ୍ ଅଛି। ଯେହେତୁ ଆମେ ସାମ୍ପଲ୍ କଲେକ୍ସନ କରୁଛୁ, ଫାଇନାଲ ଡାଇଗ୍ନୋସିସ୍ ଲାବୋରେଟୋରୀ ଦେବ ଆପଣଙ୍କୁ। ସେ ଯେ ଅଭିଯୋଗ ଥିଲା ଯେ ଗର୍ଭବତୀ ଗର୍ଭବତୀ ଥିଲେ? ହଁ, ଗର୍ଭବତୀ ଥିଲା। କ'ଣ ପିଲା, କେତେଟା ଥିଲେ, କ'ଣ? ଗୋଟିଏ ପିଲା ଥିଲା, ଆଉ ଖଣ୍ଡିଆ ଖଣ୍ଡିଆ ପିଲାଟା। ବ୍ୟବଚ୍ଛେଦ ପରେ କ'ଣ କଲେ ସେ? ହଁ, ବର୍ତ୍ତମାନ ବ୍ୟବଚ୍ଛେଦ ତ ସରିଯାଇଛି ଆମର। ବ୍ୟବଚ୍ଛେଦ ପରେ ସାମ୍ପୁଲ ବର୍ତ୍ତମାନ ପଠା ହବ ଫରେନ୍ସିକ୍ ଲ୍ୟାବ୍। କ'ଣ କ'ଣ ସାମ୍ପୁଲ ରଖା ହେଲା ସେଠି? ସାମ୍ପୁଲରେ ଭାଜାଇନାଲ ସ୍ୱାବ୍ ରଖା ହେଲା ଆଉ ଆନାଲ ସ୍ୱାବ୍ ରଖା ହେଲା। ବିଭିନ୍ନ ଭାଜାଇନାଲ ଆମେ କିଛି ଫ୍ଲୁଇଡ୍ ବି କଲେକ୍ସନ୍ କରିଛୁ। ଏଗୁଡ଼ିକ ଏଇ ତିନି ତିନି ପ୍ରକାର ସାମ୍ପୁଲ ସେ ଯାଇଛି। ସେପଟେ ଅଭିଯୁକ୍ତ ଯୁବକ ଜଣକ ପୂର୍ବରୁ ମଧ୍ୟ ଛେଳିମାନଙ୍କ ସହିତ ଏପରି କାମ କରିଥିବା ସୂଚନା ମିଳିଛି।